ଶ୍ରୀରାଧା ଭାଗ 5। ସଭିଏ ଶୁଣିଲେ ତମ ବଂଶୀଶ୍ୱର, ସଭିଏ ଭାବିଲେ ତମେ ତାଙ୍କୁ ଡାକ ନାଁ ଧରି। ସଭିଏ ପିନ୍ଧିଲେ କେତେ ଚାହିଦାର ଆୟ ଅଳଙ୍କାର, ଝଲମଲ ପାଟ ପୀତାମ୍ବରୀ, ଗଭାରେ ଖଞ୍ଜିଲେ ଫୁଲ, କପାଳେ ଛାତିରେ ଚନ୍ଦନରେ କେତେ ଚିତ୍ର କଲେ, ଆଖିରେ କଜ୍ଜଳ ପିନ୍ଧି ଦେହ ମହକାଇ ନିଜର ଆକାର ସବୁ ନିରାକାର ନାଗର ତମର ନିକାଞ୍ଚନ କୋଳେ ସମର୍ପିଲେ। ତମର ଚେହେରା ନାହିଁ, ତମେ ରାତି ପରି ଲିଭାଇଛ ସବୁ ବାଟ ଯିବା ଆସିବାର। ତମର ଚେହେରା ନାହିଁ, ତମେ ରାତି ପରି ଲିଭାଇଛ ସବୁ ବାଟ ଯିବା ଆସିବାର। ମୋ ଛଡ଼ା କିଏ ସେ ବୁଝେ ତମେ କି ଅଧୈର୍ଯ୍ୟ, ତମେ ପୁଣି କେଡ଼େ ଶୋକାତୁର। ସାଙ୍ଗରେ ନ ଆଣି କିଛି ମୁଁ ଆସିଛି, ତେଣୁ ତମକୁ ଛୁଇଁବି ନାହିଁ କି ଦେଖିବି ନାହିଁ। ମୁଁ ଜାଣିପାରିବି ନାହିଁ କେଉଁମାନେ ଶୋଇ ସାରିଲେଣି, କେଉଁମାନେ ରହିଛନ୍ତି ଚାହିଁ। ତମେ ଯେବେ ବନ୍ଦ କର ବଂଶୀ ବଜାଇବା, ତମ କଣ୍ଠ ବାଷ୍ପରୁଦ୍ଧ ହୋଇଯିବା ପରେ ଶୁଦ୍ଧ ନିଶବ୍ଦତା ପରି ପ୍ରତ୍ୟେକ ଥର ଆମେ ତମ ନିଶବ୍ଦ ଡାକରେ। ମୁଁ ଜାଣେ ଫେରିବି ଆଜି ମୁଁ ରାତି ସରିଗଲେ, ପୁଣି ମୋ ଘରକୁ ଆଉ ପୁଣି ମୋ ମୃତ୍ୟୁକୁ। ମୁଁ କିନ୍ତୁ ଆସିବି କାଲି ରାତିରେ, ତାପରେ ପ୍ରତ୍ୟେକ ରାତିରେ ଫେରି ତମରି ପାଖକୁ। ଆସୁଥିବି ଯେପର୍ଯ୍ୟନ୍ତ ମୋ ବିବସ୍ତ୍ର ଦେହ ଆଉ ଯାଇ ନେଇନାହଁ ମୋ ଜୀବନ କାଳ ଓ ତମ ଜୀବନ କାଳ ଅନ୍ତ ହେବା ପରେ, ଯେପର୍ଯ୍ୟନ୍ତ ମୁଁ ନିଶ୍ଚିହ୍ନ ହୋଇ ଯାଇନାହିଁ ପୂରାପୂରି ତମ ଶୂନ୍ୟତାରେ। ଭାଗ 6। ତମେ ମୋତେ ଯେଉଁଥର ପ୍ରଥମେ ଛୁଇଁଲ, ମୋ ଭିତରେ ରହିଥିବା ସବୁ ଶୂନ୍ୟସ୍ଥାନ ହଠାତ୍ ମୁଖର ହେଲା। ପ୍ରତ୍ୟେକ ଦିଗରୁ ତମେ ମୋତେ ଡାକୁଥିବା ପରି ଜଣାଗଲା। ମୁଁ ଯାହା ହୁଅନ୍ତି ତାର ଆକାଂକ୍ଷା ଭିତରୁ। ସେ ଡାକରେ ଉଚ୍ଚାରଣ ନଥିଲା, ପଦେ ବି କଥା ତମେ କହିନ, ଅଥଚ ମୋତେ ଲାଗିଲା ଯେ ସପ୍ତ ସିନ୍ଧୁଙ୍କ ଗର୍ଜନ ଅପେକ୍ଷା ପ୍ରବଳତର ସ୍ୱରରେ ଡାକୁଛ। ବାରମ୍ବାର ବଜ୍ରପାତ, ବାରମ୍ବାର ଭୂକମ୍ପରେ ତମେ ଧୂଳିସାତ୍ କରି ମୋର ସଯତ୍ନ ନିର୍ମିତ ରୂପ ରୂପାନ୍ତରମାନ ମୁଁ ଯାହା ହୁଅନ୍ତି ନିର୍ଭୟରେ ତାହା ହୋଇଯିବାକୁ କହୁଛ। ସେତେବେଳେ ମୁଁ ନିଜର ନାନାବିଧ ଭୂମିକାମାନଙ୍କ ଆଢ଼ୁଆଳରେ ଲୁଚିଗଲି। ସେମାନଙ୍କ ବକ୍ତବ୍ୟ ସବୁକୁ ମୁଁ ନିଜେ ବିଶ୍ୱାସ କଲା ଭଳି କହିଗଲି। ଦହି ଦୁଧ ବିକିବାର ହିସାବ ଓ କ୍ଷୁଦ୍ରାଦପି କ୍ଷୁଦ୍ର ଦ୍ୱିଧାମାନ ଅଭିଳାଷମାନ ମୁଖସ୍ଥ ସଂଳାପ ପରି ବଖାଣି ବସିଲି। ସେତେବେଳେ ଲାଗୁଥିଲା ଏଇ ସତ ମୋର ସୀମାବଦ୍ଧ ଜୀବଦ୍ଦଶା, ତା ଭିତରେ ଆହୁରି ସୀମିତ ମୋଟାମୋଟି ନିରୁତ୍ତାପ ଏ ଯୌବନ। ଦିନେ ଭୁଲିଯିବି ତମେ ମୋତେ ଛୁଇଁବା ମୁହୂର୍ତ୍ତ। ଆଖିରେ ଆଖିଏ ନିରୁଦ୍ବିଗ୍ନ ଦୃଷ୍ଟି ଧରି ଆଗ ଭଳି ଦେଖୁଥିବି କଦମ୍ବ ଗଛରେ ଫୁଲ ଫୁଟେ ଓ ମଉଳେ ଝଲମଲ ଦିଶେ ନଈ ପାଣି ଚନ୍ଦ୍ର କିରଣରେ। ତଥାପି ମୁଁ ଜାଣିଥିଲି ପ୍ରଥମେ ଛୁଇଁଲ ମୋତେ ତମେ ଯେଉଁଥର। ଆଜି ହେଉ କାଲି ହେଉ ଦିନେ ନା ଦିନେ ମୁଁ ତମକୁ ଅବଶ୍ୟ ଦେବି ମୋର ଅଙ୍ଗୀକାର। ଚୁପ୍ ହୋଇଯିବି, ମୁଁ ଯାହା ହୁଅନ୍ତି ତାହା ହୋଇଯିବି ମାତ୍ର ରାତିକ ଭିତରେ। ତମକୁ ମୁଁ କାଳ କାଳ ଜାକି ଧରିଥିବି ବିବସନ ଅନ୍ତଃକରଣରେ।